ସିଜ୍ କରିଦେଲା ଛାଡ଼ିବିନି ହଣି ଦେବି ସେ ଶଳାକୁ। Now you are under arrest, Manakuto. ସାର୍ ଆପଣ ମୋର 1,000 ଟଙ୍କାର ମାଛ ଟ୍ରକ୍ଟାକୁ ସିଜ୍ କରିଦେଲେ। ମାଛରେ କେତେ ପରିମାଣ ଫର୍ମାଲିନ୍ ୟୁଜ୍ କର? ଫର୍ମାଲିନ୍ ସେଇଟା କ'ଣ ସାର୍? ଫର୍ମାଲିନ୍ ହେଉଛି କେମିକାଲ, ଯେଉଁ କେମିକାଲ ମାଛରେ ମିଶିଲେ ସଢ଼ା ମାଛ ବି ସଜ ମାଛ ପରି ଦେଖାଯିବ। ସ୍ୱାସ୍ଥ୍ୟ ପାଇଁ ସ୍ଲୋ ପଏଜନ୍। ସତରେ ସାର୍ ମୁଁ ଗୋଟିଏ ମହାମୂର୍ଖ। ଏମିତି ଗୋଟେ କେମିକାଲ ଅଛି ସଢ଼ା ମାଛ ବି ସଜ ମାଛ ପରି ଦେଖାଯିବ। ସାର୍ ଗରମ ନା ଥଣ୍ଡା? ଦେଖିବୁ ମୋ ଦକ୍ଷିଣ ନାଟ ଦେଖିବୁ। ଆବେ ଦେখ ଆମକୁ ଥାନା ଦେଖେଇଲା। ମୋ ପାଇଁ ରାମଚନ୍ଦ୍ର, ମୋ ପାଇଁ ଯୁଧିଷ୍ଠିର, ମୋ ପାଇଁ ମହାମାରୀ ଦୁର୍ଯ୍ୟୋଧନ, ମୋ ଭାଇ ଉପରକୁ ଯିଏ ହାତ ଉଠାଏ ମୁଁ ତା ଗଳା କାଟିଦିଏ। ଘନିଆରେ ଏ ଘନଶ୍ୟାମ, ଆରେ ପୂର୍ବପୁରୁଷ ମାନେ କହି ଯାଇଛନ୍ତି କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଆଉ ଯଦି କଳିପ କରି ବସିଥିବ ପାଖରେ ଥିବ ଭାଇ। ଏ ଶବଟାକୁ ଗାୟବ କରିଦେ, ସବୁ ଝାମେଲା ସରିଯିବ। ଗାୟବ କର। ଶବଟା କୋଉଠି ଗାୟବ କରିବ? ମାଟି ଖୋଳି ପୋତି ଦବ ନା ସମୁଦ୍ରକୁ ଫିଙ୍ଗି ଦବ? ଏ ଭାଇ ଆପଣ ଆଉ ସେ ଭକ୍ତି ଭାବ ତମେ ଦି ଜଣ ମିଶି ଗୋଟେ ପୋଲିସ ଅଫିସରକୁ ମର୍ଡର କରିଦେଲ। ଏ ଦେବ ଏ ବେଇମାନଟା ମୋର 1,000 ଟଙ୍କାର ଚିଙ୍ଗୁଡି ଗାଡିକୁ ସିଜ୍ କରିଦେଲା। ଏ ବେଇମାନ ଅଫିସରଟା। ବେଇମାନ ସିଏ ନୁହଁ, ବେଇମାନ ହଉଛ ତମେ ଦି ଭାଇ। ତମ ଅସଲ ମୁଖା ଧରା ପଡିଗଲା, ତା ନହେଲେ ମୋ ଫୋନଟା ଫସି ଯାଇଥାନ୍ତା। ଦେବ এইটা হচ্ছে আমার ব্যাপার কথা, এতে তোর মুন্ড খেলিবা দরকার নাই। মু কোন করুଥିଲି কি মোর অচলাচল সম্পত্তি ভোগ କରିବାକୁ কেହି ନାହାନ୍ତି, একমাত্র ମୋ ଭାଇ। ତମ ଭଉଣୀ ରାଜରାଣୀ ହେଇ ରହିବ? ହଁ। ଗୋଟେ ଖୋନି ଆସାମୀ ଘରକୁ ମୋ ଭଉଣୀ କେବେ ବୋଉ ଆସିପାରିବନି। ପ୍ରାଚୀ ବିନା ମୁଁ ବଞ୍ଚି ପାରିବିନି। ମୁଁ ପ୍ରାଚୀର ତଣ୍ଟି ଚିପି ମାରିଦେବି, ହେଲେ ତୋ ସହିତ ବାହା ଦେବା ପ୍ରଶ୍ନ ଉଠଉନି। ନାଇଁ ଭାଇ ରାଗନି, ସେମିତି କଥା କୁହନି। ପ୍ରାଚୀ କି ନ ବାହାଲେ ମୁଁ ପାଗଳ ହେଇଯିବି। ମୁଁ ତମ ପ୍ରେମ ଭାଷାରେ ପଶି ମୋ ଭଉଣୀ ଜୀବନଟାକୁ ନଷ୍ଟ କରିବାକୁ ଚେଷ୍ଟା କରୁନି। ତମ ଦିଟାକୁ କେବେ ବି ଛାଡ଼ିବିନି। ଜେଲକୁ ପଠାଇଦେବି, 80 ଖୁଣ୍ଟରେ ଝୁଲାଇ ଦେବି।